ପାକିସ୍ତାନକୁ ଆଇସିସି ଚାମ୍ପିଅନ୍ ଟ୍ରଫି 2025 ଆୟୋଜନ କରିବାର ଦାୟିତ୍ୱ ଦେଇସାରିଛି। କିନ୍ତୁ ଭାରତୀୟ ଟିମ୍ର ପାକିସ୍ତାନ ଗସ୍ତକୁ ନେଇ ବିସିସିଆଇ ରାଜି ହେଉନାହିଁ। ଭାରତୀୟ ଟିମ୍ ଚାମ୍ପିଅନ୍ ଟ୍ରଫି ଖେଳିବା ପାଇଁ ପାକିସ୍ତାନ ଯିବ ନା ନାହିଁ, ତାହା ଏଯାଏ କନଫର୍ମ ହୋଇନାହିଁ। ବିସିସିଆଇ କହିବା ଅନୁଯାୟୀ, ଭାରତ ସରକାରଙ୍କ ଅନୁମତି ମିଳିଲେ ଭାରତୀୟ ଟିମ୍ ପାକିସ୍ତାନ ଯିବ। ବିସିସିଆଇର ଏଭଳି ନିଷ୍ପତ୍ତିରେ ଭାରତର ପୂର୍ବତନ ଖେଳାଳି ହରଭଜନ ସିଂ ନିଜର ପ୍ରତିକ୍ରିୟାରେ କହିଛନ୍ତି ଯେ ଭାରତୀୟ ଟିମ୍ ପାକିସ୍ତାନ ଯିବା ଉଚିତ ନୁହେଁ। ପାକିସ୍ତାନର ପରିସ୍ଥିତି ଏପରି ଯେ ପ୍ରାୟ ପ୍ରତିଦିନ କିଛି ନା କିଛି ଘଟଣା ଘଟୁଛି। ସେଠାକୁ ଯିବା ଟିମ୍ ପାଇଁ ନିରାପଦ ବୋଲି ମୁଁ ଭାବୁନାହିଁ। ବିସିସିଆଇର ଆଭିମୁଖ୍ୟ ସମ୍ପୂର୍ଣ୍ଣ ଠିକ୍ ଏବଂ ଆମ ଖେଳାଳିଙ୍କ ସୁରକ୍ଷାଠାରୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ। ମୁଁ ବିସିସିଆଇର ନିଷ୍ପତ୍ତିକୁ ସମର୍ଥନ କରୁଛି। ତେବେ ବିସିସିଆଇ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଥିବା ବେଳେ ପିସିବି ନିଶ୍ଚିତ କରିଛି ଯେ ଭାରତର ସମସ୍ତ ମ୍ୟାଚ୍ ଲାହୋରରେ ଖେଳାଯିବ ଏବଂ ସମସ୍ତଙ୍କ ପାଇଁ କଡ଼ା ସୁରକ୍ଷା ଦିଆଯିବ।